ନିମ୍କି ପଲ୍ଲବୀକୁ କହିବ, "ଦିଦି, ଡିନର ପାଇଁ ସବୁ ରେଡି କରିକି ଆସିଛି। ତମେ ଯିବ ଆଉ ଆରମ୍ଭ କରିବ।" ତାପରେ ପଲ୍ଲବୀ କହିବେ, "ସରି ନିମ୍କି, ମତେ ତ କିଚେନକୁ ଯିବା ପାଇଁ ମନା କରାଯାଇଛି। ତେଣୁ ମୁଁ ଡିନର କେମିତି ବନେଇବି? ତୁ ଗୋଟେ କାମ କର, ସାନମାକୁ ପଚାର।" ତାପରେ ନିମ୍କି କହିବ, "ଖୁଡିମା, ଆପଣ ଡିନର ତିଆରି କରିବେ?" ତାପରେ ମମତା କହିବେ, "ମୁଁ କୋଉ ମୁହଁରେ ଡିନର ତିଆରି କରିବି ନିମ୍କି? ବଡ ଦୟାରେ ଆମେ ଏ ଘରେ ପଡିଛୁ, ସେ ପୁଣି ଆଦର୍ଶ କହିବା ଯୋଗୁଁ। ଆମର ଏ ଘରେ କଣ ଅଧିକାର ଅଛି ଯେ ମୁଁ ଯାଇକି ସମସ୍ତଙ୍କ ପାଇଁ ଡିନର ତିଆରି କରିବି?" ତାପରେ ନିମ୍କି ରିମଝିମକୁ କହିବେ, "ଦିଦି, ତମେ?" ତାପରେ ରିମଝିମ କହିବେ, "ତୁ ମୋ ଆଡକୁ ଦେଖନି ନିମ୍କି। ଅଫିସ ଯାଉଥିଲି ବୋଲି ଲୋକେ ମତେ ଚୋର କରିସାରିଲେଣି। କିଚେନକୁ ଗଲେ ଆହୁରି କଣ କଣ ହେବ। ନା ବାବା ନା, ମତେ ଏତେ ନିନ୍ଦା ଶୁଣିବାର ନାହିଁ କି କିଚେନକୁ ଯାଇ ଡିନର ତିଆରି କରିବାର ଦରକାର ନାହିଁ।" ତାପରେ ପଲ୍ଲବୀ କହିବେ, "ତୁ ଗୋଟେ କାମ କର ନିମ୍କି, ଘରର ଚାବି ଏବେ ଯାହା ହାତରେ, ତୁ ତାଙ୍କୁ ଯାଇକି କହ।" ତାପରେ ନିମ୍କି ରୁବିକୁ କହିବ, "ଦିଦିମା, ଆପଣ ଆସନ୍ତୁ, ଡିନର ତିଆରି କରିବେ।" ତାପରେ ରୁବି କହିବେ, "ମୁଁ? ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି। ମୋ ଗୋଡ଼ ଏବେ ବି କାଟୁଛି। ମୁଁ ସେ ଡିନର ଫିନର ତିଆରି କରିପାରିବିନି। ତୁ ଗୋଟେ କାମ କର, ତୁ ନିଜେ ଯାଇକି ଡିନର ତିଆରି କରିଦେ।" ପୁଣି ନିମ୍କି କହିବ, "ମୁଁ ସାହାଯ୍ୟ କରିଦେଇ ପାରିବି, ହେଲେ ଘରର ଡିନର ତିଆରି କରିବା ସ୍ତ୍ରୀ ଲୋକଙ୍କର କାମ, ମୋର ନୁହେଁ। ମୁଁ କହିବା କଥା କହିଦେଲି, ତେଣିକି ଆପଣଙ୍କ ଇଚ୍ଛା।" ତାପରେ ରୁବି ରାଗରେ କହିବେ, "ଘରେ ଏତେ ଲୋକ ଅଛନ୍ତି, କଣ କେହି ବି କାମ କରିବେନି?" ତାପରେ ପଲ୍ଲବୀ କହିବେ, "ତାଙ୍କୁ କହିଦେ ନିମ୍କି, ଘରର ଚାର୍ଜ ଯିଏ ନେଇଛି, ଘରର କାମ ସେ ହିଁ କରିବ।" ତାପରେ ମମତା କହିବେ, "ହଁ, ଦିଦି ନ ଆସିବା ପର୍ଯ୍ୟନ୍ତ ଆମେ କେହି ବି କିଛି ବି କାମ କରିବୁନି। ଦିଦି ଆସି ସବୁ କଥା ଶୁଣି ସାରିଲା ପରେ ସେ ଯାହା କହିବେ, ତାଙ୍କ ଅନୁସାରେ କାମ ହବ।" ତାପରେ ରୁବି କହିବେ, "ଧନ୍ୟ କହିବି ସେ ମାୟାକୁ। ଏତେ ବଡ ଘରେ କେମିତି ଗୋଟେ କୁକ୍ ରଖିନି କେଜାଣେ?" ଏମିତି କହି ରୁବି ଉଠିକି ଯାଉଥିଲା ବେଳେ ମମତା କହିବେ, "ଏ ଚାବି ବି ତମ ପାଖରେ ରଖ ରୁବି ଦିଦି, ମୋର ଏଥିରେ କିଛି ବି କାମ ନାହିଁ। ରିମଝିମ, ପଲ୍ଲବୀ, ତମର ଏଠି କିଛି କାମ ନାହିଁ, ତାହେଲେ ତମେ ମାନେ ଏଠି କାହିଁକି ବସିଛ? ଆସ, ରୁମରେ କଥା ହବା।" ଏମିତି କହି ଚାଲିଯିବେ। ତାପରେ ରୁବି ଡିନର ତିଆରି କରିବେ। ତାପରେ ସମସ୍ତେ ଡିନର କରିବେ। ତାପରେ ନିମ୍କି କହିବ, "ମୋର ହେଇଗଲା, ମୁଁ ଆସୁଛି।" ତାପରେ ପଲ୍ଲବୀ ରୁବିକୁ କହିବେ, "ଦେଖିଲ ତ, ଆପଣ ଚାହିଁଲେ ମୁଁ ଆପଣଙ୍କୁ ଅନେକ ଟର୍ଚର କରିପାରିବି, ସେ ପୁଣି ବଡ ସ୍ନେହରେ। କେହି କିଛି ବି ଜାଣିପାରିବେନି। ତେଣୁ ଆପଣ ଯଦି ମୋର କି ଏ ଘରର କୌଣସି ଲୋକଙ୍କର ଅମଙ୍ଗଳ କରିବା ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ନହେଲେ ମୁଁ ଚାହିଁଲେ କଣ କରିପାରିବି, ଆପଣ ଏବେ ତାର ଝଲକ ଦେଖିଦେଲେ।" ଏମିତି କହି ପଲ୍ଲବୀ ଚାଲିଯିବେ।